आउरी जोरे सुनिबा दरकार दी हाथ ऊपर करी जय जगन्नाथ जय मां तारिणी एई माटी ठिया की जदी तारिणी मां को ध्यान न करिबा ताले हमको पाप लागियो। प्रथमे धन्यवाद देवी कलिंग युवक संघ प्रत्येक कर्मकर्ता को एवं संघर सभापति निरंजन भाई को जहाँ आज मुझे आपण सामने ठेवार सुजोग पाई प्रस्ताव को काटी पाखे पहुंची अशेष अशेष धन्यवाद एमती गोटे मंच में ठियाबार सुजोग आपण मान बहुत बहुत धन्यवाद ए प्रकार पाणीपाग आपण मैंने बसी मत अपेक्षा कर आम भाई केते कलाकार मान एंजॉय कर एनकरेज कर आपको बहुत बहुत धन्यवाद। रज महोत्सव शेष राति रज सरी सरी जाउची आ किछ समय पर रज सरी जीव। रज आम माँ मानकर पर्व माँ भूणी मानकर पर्व तेणु कार्यक्रम आरंभ करने आगु से पदे गीत गाइबा चेष्टा करी कथा कौन कि मुझे गाए संगीत संगीत हुए भयभीत मुझे सिंगर थी आशा करी मत भाई मैंने साहाଯ୍य करें। ला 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 निजे दुख रही आमको हसाए जानी जानी निजे भोगे रही आमको खुआए जानी जानी इमोशनल डायलॉग अच्छी छोटिया डायलॉग टे किंतु बहुत इमोशनल से डायलॉग टे लगे मुझे कहे मत भी बहुत हार्ट टचिंग लगे। ए शांति देवी थकी गल कि हैदर नाटक आउ गोटे डायलॉग कह चाहिए ए प्रिया प्रेमिका भूलिबा जिनिस नुहे आ जहाँ को भूली ही जाए से प्रेमिका नुहे ए हैदर जति दिन जाए बंची थी हाथ खाली सही मोहिनी मिश्र नारे धक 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 करूची आ जो दिन मोहिनी नाटा मोर मने पड़ी बारी सही दिन तमे समस्त भाबी गल्ला ए हैदर अब ये दुनिया रे नाही हां अभिशाप दवा कथा हेले तो अभिशाप फलिबा कि नहीं सेटा मु जानि न होइली मिश्र किंतु तम जोड़ी की भलन देखि कांतिबा चरित्र ए हैदर नुह काहे कि हैदर हीरो नुह से होछि वेला हीरो माने राती सारा कांदंती सकाळे हसंती हेले विलन राती सारा हसे सकाळे मरे
I'm a villa. I like to be villa. ঠিক আছে ମୁଁ କହୁଛି ଆପଣଙ୍କର এইটা ସାଙ୍ଗରେ ତ ଭଉଣୀ ବାହା କରିଥିଲୁ এইଟା ସାଙ୍ଗରେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ ଚୁପ୍ କହିଲି ଶୁଣ ଚୁପ୍ ଦେଖିଲୁ ତୁ ଆଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା ଦେଖିଲୁ ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି ହେଲେ ମୋହିନୀ ମିଶ୍ର ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ ପଡି ପଇଲା ହେଲେ ତ ବାଡୁଅ ଦୋଷ କଟି ପାରିଲାନି ହଉ ଭାଇ କହୁଛନ୍ତି ବର୍ଷା ହଉଛି ଆପଣ କହି ଚାଲନ୍ତୁ ହେ ଇନ୍ଦ୍ର ଦେବତା ଟିକେ ଅପେକ୍ଷା କରନ୍ତୁ ଭାଇ ମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିବ ହେ କୃଷ୍ଣ ତମେ ତ ବାବା ପାଇଁ ରାଜି ହେଇଗଲ ମୁଁ ଆଗରେ ମନ୍ଦିରକୁ ଚାଲିଲି ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିଯାଅ ସେଇଠି ମୋ ଅସଲ ରୂପଟା ଦେଖିବ ସେଇଠି ମୁଁ ଦଇ ବଣ୍ଡ ଭୁଲ ତମର ବଡ ବେଶରେ ଅପେକ୍ଷା କରିଥିବି ଖରା ହଉଛି ବର୍ଷା ହଉଛି ଦଇ ବଣ୍ଡ ହଉଛି ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ ସେଇଠି ମୋ ଅସଲ ରୂପଟା ଦେଖିବ ଖରା ହଉଛି ବର୍ଷା ହଉଛି ଦଇ ବଣ୍ଡ ହଉଛି ଆଉ ଗୋଟେ ବହୁତ ସୁନ୍ଦର ଡାଇଲଗ କହିବି ଆପଣଙ୍କ ପାଇଁ ପୁରା ଇମୋସନ ଖାଲି ସିଙ୍ଗିଂ ଗଡ୍ ପାଇଁ ଆଜ୍ଞା ଆମେ ଜଣେ ଡାକିଲେ କଣ କହିବା ମୁଁ ଆପଣଙ୍କ ପାଇଁ ଆସିଛି ଆପଣ ଯାହା କରିବେ ମୁଁ ରଖିବି ଆପଣଙ୍କ ବାରେ କି ନବାରେ ଚେଷ୍ଟା ତ କରିବି ଚାଲିଯିବି ବୋଲି ତମେ ଯେତେବେଳେ ମତେ ଚିହ୍ନିବା ପାଇଁ ମନା କରି ସାରିଲଣି ଏ ଘରେ ରହିବାର ମୋର କୌଣସି ଅଧିକାର ନାହିଁ ଯିବି ହେଲେ ଯିବା ଆଗରୁ ମତେ କଥା କହିକି ଯିବି ବେଶ୍ୟା କୋଠିରେ ନୂଆ କରି ନାଁ ଲେଖାଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଲକ୍ଷପତି କୋଟିପତି ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ ହେଲେ ଯେତେବେଳେ ବୟସ ଖସିଯାଏ ଏ ଚମ ହୁଗୁଳା ହେଇଯାଏ ସେତେବେଳେ ସେ ପାଲଟି ଯାଏ ବେଶ୍ୟା କୋଠିର ଗୋଟେ ଭାଇ ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମଣିଷ ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏ ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ନଈରେ ଭସେଇ ଦିଆଯାଏ ଆଚ୍ଛା ମନୀଷା ତମେ କେବେ ପୁରୀ ଯାଇଛ 22 ପାହାଚ ଉପରେ ରକ୍ତ ସିଂହାସନରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ ଠିକ ସେମିତି ସେଇ 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗିଆ ଭିକାରୀ ମାନଙ୍କୁ ଦେଖିଛ ଚିନ୍ତା କର ମନୀଷା ଭବିଷ୍ୟତରେ କାହା ପାଖରେ ନିଜକୁ ଥୋଇବ ରକ୍ତ ସିଂହାସନରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କ ପାଖରେ ନା ସେଇ 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗିଆ ଭିକାରୀ ମାନଙ୍କ ପାଖରେ ଉତ୍ତର ଅପେକ୍ଷାରେ ରହିଲି ମନୀଷା ଉତ୍ତର ଅପେକ୍ଷାରେ ରହିଲି ହ୍ୟାଲୋ ମମି ଆଜ୍ଞା ଆଉ ଗୋଟେ ବହୁତ ଦୂର କିନ୍ତୁ ଆପଣ ମାନଙ୍କୁ ଭଲ ପାଇବା ମତେ ଯେହେତୁ ସହାୟ ହେଇଛି ଆଜି ମୁଁ ହିରୋ କରୁଛି ଆଜ୍ଞା ଆଉ ଗୋଟେ ଗୀତ ଯିବା ଭାଇ ମାନଙ୍କ ପାଇଁ ସୁନାଇଲି ସେ
जो मैंने हाइदर नाटक देखी प्रथम हरी छोट हो बाहर 25 वर्ष पर हाइदर हुए आम हरी भी ये अच्छी मो सान भाई विशाल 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 समस्त नमस्कार। जय जगन्नाथ, जय माता रानी। हे शांति देवी, कौन थकी गल की? हे शांति देवी, कौन थकी गल की?
ଆଜ୍ଞା आशीर्वाद Video na tayo. Ay, kapayo. Very good. Thank you. आखि म बुझी सरिले बाट मोर कतै जाने किछि कतै पाइलियो किछि पाइबार Main ke mana tali ho, kita apa ni?